ଆମର ବାଳିଗାଁଟା ହେଉଛି ସବୁଠୁ ବଡ଼ ଗାଁ। ବାଳିଗାଁରେ ଏପର୍ଯ୍ୟନ୍ତ ପାଣି ବି ନାହିଁ, ପାଣି ନାହିଁ, ପାଣି ବହୁତ ପାଣିର ଅସୁବିଧା। ଏପର୍ଯ୍ୟନ୍ତ ରାଜା ସ୍ୱାଇଁ ପାଣି ପାଇଁ କୌଣସି ପଦକ୍ଷେପ ନେଲା ନାହିଁ। ଟ୍ୟାପ ୱାଟର କଥା କହୁଛନ୍ତି? ଟ୍ୟାପ ୱାଟର ସିଧା ପାଣି ଆସିବ ପିଇବେ? ନା, ଟ୍ୟାପ ୱାଟର କୋଉ ଟ୍ୟାପରେ ଆସୁଛି ତ କୋଉ ଟ୍ୟାପରେ ନାହିଁ। ଏପର୍ଯ୍ୟନ୍ତ ବି ସ୍ତ୍ରୀ ଲୋକମାନେ ମୁଣ୍ଡରେ ହାଣ୍ଡି ଡେକ୍ଚି ଗରେ ମୁଣ୍ଡେଇକିରି ପାଣି ଆଣୁଛନ୍ତି। ଘରରେ ବି କେଳେଙ୍କାରୀ, ଘର କେଳେଙ୍କାରୀ। ଆଜ୍ଞା କ'ଣ କହିବେ ଦେଖନ୍ତୁ, ମାନେ ବାଳିଗାଁକୁ ଝିଅ ଦେବାକୁ ବି ଲୋକ ଡରିଲେ। ଏମିତି ସ୍ଥିତି ବାଳିଗାଁକୁ ଝିଅ ଦେବାକୁ ଲୋକ ଡରିଲେ। ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ଦିନରେ କିଛି ଦିନ ତଳେ ଆମେ ପ୍ରଧାନମନ୍ତ୍ରୀ ଘୋଟାଲା ପ୍ରଧାନମନ୍ତ୍ରୀ ଆବାସ ଘୋଟାଲା ହେଇଥିଲା। ଆମେ ପ୍ରଶ୍ନ ପଚାରିକୁ ବିଡିଓ ମାସ ଯାଇଥିଲୁ, ସେ ଓଲଟି ଆମ ନାଁରେ କେସ୍ କଲେ। ପ୍ରଧାନମନ୍ତ୍ରୀ ଆବାସ ପାଇବ। ବିଡିଓ ହେଉଛନ୍ତି ବିଜୁ ଜନତା ଦଳ କର୍ମୀ, ସେ ଆମକୁ କହୁଛନ୍ତି ତମେ ବିଜେପି ନା ବିଜେଡି? ଆଉ କିଛି ଅଛି କଣ ହେଇଛି ଆପଣଙ୍କର? ଆମକୁ ମିଛ ଯୋଉ ସକାଳ 9ଟାରୁ ଡାକିକି ନେଲେ, ସକାଳ 9ଟା ନେଇକି ରାତି 10ଟା ଯାଏ ରଖିଲେ। ମିଛ ୱାର୍କ ଅର୍ଡର ଦେଇକି ଆମେ ଗଲୁ ବି ତହସିଲ ଅଫିସକୁ। ଏଟା ମିଛ ଲେଖା ହେଇଛି? ଏଟା କ'ଣ ସତ? ମାନେ ହ୍ୟାଣ୍ଡ ରାଇଟିଂ ମିଛ ଯୋଉଟା ଯାଇକି ଆଲିଗେସନ ଦେଇକି ଶପଥ କରେଇକି କହିଲେ ମା କାହାକୁ ଟଙ୍କା ଦେବ? ଶପଥ କରେଇଲେ ରାଜା ସ୍ୱାଇଁ ଶପଥ କରେଇଲେ ଆପଣ ନେଇକି? ହଁ ଶପଥ କରେଇଲେ। ମିଛ ଶପଥ ମାନେ ଭଗବାନଙ୍କୁ ବି ଡରୁ ନାହାନ୍ତି ଆଉ ସେ ଭଗବାନଙ୍କ ଉପରେ ହେଇଗଲେ। ନମସ୍କାର ସାର, ମୋର ରାସନ କାର୍ଡ ଦେଖନ୍ତୁ, 6 ବର୍ଷ ହେଲାଣି ମୋ ନାଁରେ ରାସନ କାର୍ଡ ଅଛି କିନ୍ତୁ ମୁଁ ରାସନ କାର୍ଡ ପାଉନି। କିଏ ନେଉଛି ତାହେଲେ? ରାଜା ସ୍ୱାଇଁ ସେ ସବୁ ଏମିତି ହଇରାଣ କରୁଛନ୍ତି କରୁଛନ୍ତି ନା? ମୋ ନାଁରେ ଇନ୍ଦିରାବାସ ଖଣ୍ଡେ ଅଛି ନା? ମୁଁ ରାସନ କାର୍ଡ ପାଉଛି ନା? ମୋର କ'ଣ ଅଛି? ଆଜ୍ଞା ଇଏ ହଉଛି, ଭଡ଼ା ନେଇକି ରହୁଛି, ମୁଁ ପର ଘରେ ଭଡ଼ା ନେଇକି ରହୁଛି। ଘର ନାହିଁ ଆପଣଙ୍କର? ନାହିଁ। ଆପଣ ଯୋଗ୍ୟ ହିତାଧିକାରୀ? ହଁ। ମାନେ ସବୁ ଏଲିଜିବଲ ଆପଣ କ୍ରାଇଟେରିଆ? ନାହିଁ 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 ନାହିଁ, ଆପଣ ଶୁଣନ୍ତୁ, ମୋ ନାଁରେ ରାସନ କାର୍ଡ ଅଛି, ମୁଁ ରାସନ କାର୍ଡ ପାଉନି, ମୋ ନାଁରେ ଇନ୍ଦିରାବାସ ନାହିଁ। ମୁଁ ଚାହୁଁଛି ମତେ କ'ଣ ଇନ୍ଦିରାବାସ ମିଳୁ? ମୁଁ ଘର ଭାଙ୍ଗିଗଲା, ମୁଁ ବର ଲୋକଙ୍କ ଘରେ ଭଡ଼ା ନେଇକି ରହୁଛି, ତ ଏମିତି କଲେ କେମିତି ହବ? ଏମିତି ଚାଲିଛି ଆବାସ ଯୋଜନା ଏବଂ ଜନତା ଅଦାଲତ ଆମେ ଆସିକି ଯୋଉ କରିଥିଲୁ ଇଏ, ଏବଂ ଶେଷ ରିଆକ୍ସନ ଅଭିଭାବକଙ୍କର ନବୁ। ଅଭିଭାବକ ଲଢେଇ ହବ ଏଥର ଜୋରଦାର ଲଢେଇ, ଲୋକଙ୍କ ପୁରା ଜୋସ୍ ଲଢେଇ ହବ। ଆଜ୍ଞା ଆପଣ ଦେଖୁଥିବେ ଗ୍ରାଉଣ୍ଡକୁ ଯାଇଛନ୍ତି କୋଉଭଳି ଭାବରେ କେଳାଙ୍କାରୀ କରାଯାଇଛି, ତେଣୁ ଆମର ସମସ୍ତଙ୍କର ଦାବି ରହିବ, ରାଜା ହଟାଅ, ଆଠଗଡ଼ ବଞ୍ଚାଅ, ଏବଂ ଆଠଗଡ଼ର ପ୍ରଗତି ରାଜା ସ୍ୱାଇଁର ସମ୍ପତ୍ତି କି ବାଜ୍ୟାପ୍ତି କରିବା ପାଇଁ ଆଠଗଡ଼ର ପ୍ରଗତି ହବ ଆମର ଏଇ ନାରା ବର୍ତ୍ତମାନ, ଏବଂ ଘରେ ଘରେ ବର୍ତ୍ତମାନ ଚା ଦୋକାନରେ ସବୁଆଡ଼େ ଗୋଟାଏ ନାରା ଯେ ଏ କେଳାଙ୍କାରୀ ଦୁର୍ନୀତିରେ ଲିପ୍ତ ଥିବା ରାଜା ସ୍ୱାଇଁ କେ ସିବିଆଇ ଆରେଷ୍ଟ କରାଯିବ, ଆମେ ଦିଲ୍ଲୀ ଗିରଫ ହବା ଦରକାର, ଗିରଫ ହବା ଦରକାର। ଯେ ବହୁତ ବହୁତ ଧନ୍ୟବାଦ, ଇଏ ଥିଲା ଆଜିର ଜନ ଅଦାଲତ, ଏବଂ ଆପଣ ଶୁଣିଲେ ଜନ ଅଦାଲତରେ ଲୋକଙ୍କ ରିଆକ୍ସନ ଶୁଣୁଥିଲେ, ଫଇସଲା ବି ହେଲା, ଦୋଷୀ ସାବ୍ୟସ୍ତ ହେଲେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏବଂ ଯୋଉ କଥା ଆସୁଛି ଲୋକ କହୁଛନ୍ତି ସଜା ଦେବେ। ଆମେ ୱାଇଣ୍ଡ ଅପ୍ କରିବୁ, କିନ୍ତୁ ଜଣେ ମାଉସୀ ଆସିଛନ୍ତି, ଟିକେ ଶୁଣିନବା ତାଙ୍କ ଦୁଃଖ, ଟିକେ ଶୁଣିନବା ସେ ଏତେ ବାଟରୁ ଆସିଛନ୍ତି, ଟିକେ ଶୁଣିବା। ମାଉସୀ କ'ଣ ହେଇଛି? ମାଉସୀ ମୋର କିଛି ସରପଞ୍ଚ ଆଡକୁ ଦେଖି ଦିଅନ୍ତୁ, ସରପଞ୍ଚ ମୋର କିଛି କରେଇ ଦଉନି। କୋଉ ସରପଞ୍ଚ? ଟୁନା ସରପଞ୍ଚ। ଇନ୍ଦିରାବାସ ମୋର କରେଇ ଦଉନି, ଭତ୍ତା ବି ଗୋଟା ଆମ ବାବୁର ଭତ୍ତା କରେଇଦେଲି, ସାନ ମାନେ ଭତ୍ତା ପାଇଲେ, ମୋର ଦେଢ଼ଶୁର ମାନେ ପାଇଲେ, ମୋ ସ୍ୱାମୀ ପାଇନାହାନ୍ତି। ମୋର ଇନ୍ଦିରାବାସ କରେଇ ଦଉନି, ଆଠ ଗଡ଼ରୁ ଆଇଛି ଲୁଟି ନେଇଛନ୍ତି। ଆଜ୍ଞା କ'ଣ ଜଲ୍ଦି କ୍ୱିକ୍ ରିଆକ୍ସନ? ବର୍ତ୍ତମାନ ଯୋଉ ସରକାର ଚାଲିଛି, ଏ ସରକାର ଲେ ନବୀନା ସରକାର, ନବୀନ ହଉଛି ସୁପର ଡକାୟତ, ରାଜା ସ୍ୱାଇଁ ଡକାୟତ, ତା ପୁଅ ହଉଛି ଚୋର, ଏ ସବୁ ତିନୋଟି ଯାକ ଗୋଟାଏ ର୍ୟାଙ୍କ କରି ଗ୍ୟାଙ୍ଗ କରି ଓଡ଼ିଶାଟାକୁ ଲୁଟିଛନ୍ତି। ରାଜା ସ୍ୱାଇଁ ଏଠି ଇଣ୍ଡଷ୍ଟ୍ରି ଅଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ଏଠି ଚାକିରି ନାହିଁ ପିଲାଙ୍କର, ଏବଂ ବାହାର ପିଲାଟି ଚାକିରି ହେଇଛି, ଆବାସରେ ହେଇଛି, ଫନିରେ ହେଇଛି, ପ୍ରଧାନମନ୍ତ୍ରୀ ଆବାସରେ ପାଣି ଦେବା ପାଇଁ ସମସ୍ତଙ୍କ ଘରେ ଚାଲନ୍ତୁ, ଦେଖିବେ ଘରେ ଘରେ କି ପାଣି ଯୋଉମାନଙ୍କର ତାଙ୍କରି ଲୋକ। ଆମର ଗୋବରା ପଞ୍ଚାୟତ ଅଣ୍ଡରେ ଓରୁଦା ଗୋଟେ ଗାଁ ଅଛି, ସେଠି ଗୋଟେ ସ୍କୁଲ ଅଛି, ଘର ଭିତରେ ସ୍କୁଲ ପିଲା ଅଙ୍ଗନବାଡି ପିଲା ପାଠ ପଢୁଛନ୍ତି, ବାରଣ୍ଡାରେ
ସ୍କୁଲ ପିଲା ପାଠ ପଢୁଛନ୍ତି, ଖରାରେ ରୋଷେଇ ହେଉଛି, ଆମ କାଦୁଆନା ଗାଁ ସ୍କୁଲ ପାଖରେ ଲୋକ କିଛି ସ୍ଥାୟୀ ଅଛନ୍ତି। ଆପଣ ଆତ୍ମହତ୍ୟ ଉଦ୍ୟମ କରିଥିଲେ, ତାପରେ କଣ ହେଲା? ଶୁଣନ୍ତୁ, ମୁଁ ଟିକେ କହୁଛି, ଦେଖନ୍ତୁ ଆମର ସୋସାଇଟି ଗୁର୍ଜାଟିଆ ପଞ୍ଚାୟତ ସୋସାଇଟି ଦୁନିଆ ଘଟଲା ହେଲା, ଦୁନିଆ ହୁଲଦୁଲ କଲି, ବିଧାନସଭାରେ ଆତ୍ମାହୁତି କଲି, ତଥାପି ଆମ କଥା ଶୁଣାଗଲା ନାହିଁ। ତ କୋଟି କୋଟି ଟଙ୍କା ଶୁଣିଲେନି ରାଜା ସ୍ୱାଇଁ, ରାଜା ସ୍ୱାଇଁ ଏବଂ ନବୀନ ପଟ୍ଟନାୟକ ସାହାଯ୍ୟ କରିବାରୁ ସପୋର୍ଟ କରି ଆମକୁ ଆଉ କିଛି ଆମର ଏପର୍ଯ୍ୟନ୍ତ ଆମେ କିଛି ସେ ପଇସା ଫେରିପାରିନାହିଁ। ଏବେ ହରିଜନ ଆଦିବାସୀଙ୍କର ହଉଛି 43 ଏକର ଜାଗା, 31 ପରିବାରଙ୍କର, ତାକୁ ରାଜା ସ୍ୱାଇଁ ଆଖି ପକାଇ ଜୋର ଜବସ ପୋଲିସ ପ୍ରୋଟେକ୍ସନ ଲଗାଇକି ହରିଜନ ଆଦିବାସୀଙ୍କ ଜାଗା ନୋଟ କରିବା ପାଇଁ ଘର ନାହିଁ, ଛୁଆ ତିନି ପାଳୁଛି, ହଇରାଣ ଘର କଥା କହିଲା ବେଳକୁ ମତେ ଟଙ୍କା ଦଉଛନ୍ତି, ମୋର ତିନି ତିନିଟା ଛୁଆ, ମୋ ନଅ ବାଳକ ପାଲ ଘର ଦ୍ୱାର କିଛି ନାହିଁ ଏବଂ ଘର କାଟି ଦେଇଛନ୍ତି। ଯୋଉ କଥା ହଉଛି ଜନ ଅଦାଲତରେ, ଏବଂ ଏ ଜନ ଅଦାଲତରେ ଆପଣ ଶୁଣିଲେ ଫଇସଲା ବି ହେଲା ଏବଂ ଏ ରାୟ ଆସିଲା ଯେ ରାଜା ସ୍ୱାଇଁ ଦୋଷୀ, ସ୍ଥାନୀୟ ବିଧାୟକ ଏବଂ ତାଙ୍କର ଡାହାଣ ହାତ ରଞ୍ଜନ ଆଚାର୍ଯ୍ୟଙ୍କୁ ଧରିକି ସେ ଘୋଟାଲା କରିଛନ୍ତି ଏବଂ ତାଙ୍କୁ ଏଥର ଦଣ୍ଡ ମିଳିବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।